ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟିଏ ନୂଆ ସ୍କିମ୍ ଲଞ୍ଚ ହେଇଛି ଆଉ ତା'ର ନାମ ହେଉଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ତ ଏଠାରେ ଛାତ୍ରଛାତ୍ରୀକୁ ମିଳିବ 5000 ଟଙ୍କା, ପ୍ରତି ମାସ ମିଳିବ ଏବଂ ସେମାନଙ୍କୁ ଇଣ୍ଟର୍ନସିପ୍ରେ ଟ୍ରେନିଂ ମଧ୍ୟ ଦେବେ। ଟ୍ରେନିଂ ଦେଇକି ସରକାର କମ୍ପାନୀମାନଙ୍କରେ ଜବ୍ ମଧ୍ୟ ଦେବେ ଏବଂ 5000 ଟଙ୍କା ଯେତେବେଳେ ଟ୍ରେନିଂ ଦେବେ, ସେତେବେଳେ ସ୍କଲାରସିପ୍ ଆକାରରେ ମିଳିବ। ମୁଁ ଟିକେ ଆପଣଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି, ଆପଣ ଧ୍ୟାନ ସହିତ ଟିକେ ଦେଖନ୍ତୁ। ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସ ମିଳିବ 5000 ଟଙ୍କା। ଏନେଇ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କଲେ ଆଉ ଏକ ନୂଆ ଯୋଜନା। ତେବେ ଏହି ସ୍କିମ୍ରେ କେମିତି ଆବେଦନ କରିବେ, କେଉଁମାନେ ଟଙ୍କା ପାଇବେ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବେରୋଜଗାର ଯୁବକଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ବା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ମଧ୍ୟ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ତେବେ ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନସିପ୍ ମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅଫିସିଆଲ ୱେବସାଇଟ୍ ମଧ୍ୟ କରାଯାଇଛି। ତେବେ ଆପଣ ଏହି ଯୋଜନା ପାଇଁ କେବେ ଆବେଦନ କରିପାରିବେ ଜାଣନ୍ତୁ। ତେବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେବ। ଏହା ପାଇଲଟ ପ୍ରୋଜେକ୍ଟରେ ନାମ ଲେଖାଇବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ପଞ୍ଜୀକୃତ କରିପାରିବେ। ତେବେ ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ ଦୁଇ ଗୁଣ ଆବେଦନକାରୀଙ୍କୁ ଚୟନ କରିବା। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ, ତାହା ପୋର୍ଟାଲ ସ୍ଥିର କରିବ। ଏହା ସହିତ ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଆବେଦନକାରୀ 10 ପାସ୍ କରିଥିବା ଆବଶ୍ୟକ, ବୟସ 21ରୁ 24 ବର୍ଷ ହୋଇଥିବା ଉଚିତ ଓ ପରିବାର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇନଥିବା ଉଚିତ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତ ବର୍ତ୍ତମାନ ଦେଖୁଥିଲେ ଏଇ ସ୍କିମ୍ର ଡିଟେଲ୍ସ ଆପଣମାନେ। ତ ଏଇ ସ୍କିମ୍ରେ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟତା ମାନଦଣ୍ଡ ହେଉଛି ସେମାନେ ମ୍ୟାଟ୍ରିକ୍ ପାସ୍ ହେଇଥିବେ କିମ୍ବା ITI, diploma, +3, +2 ଏଇସବୁ ସେମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ଏବଂ ଆଜିଠାରୁ ହିଁ ଏଇଟା ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି। ତେଣୁକରି ଆପଣମାନେ ଯଦି କରିବା ପାଇଁ ଇଚ୍ଛୁକ ଅଛନ୍ତି, ହେଲେ ଏଇ ପୋର୍ଟାଲରେ ଯାଇକି ଆପଣମାନେ ପଞ୍ଜୀକରଣ କରିପାରିବେ।